ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଯେଉଁ 4 ଜଣ ଅଭିଯୁକ୍ତ ଅଛନ୍ତି ତା ଭିତରୁ ପବନ ଗୁପ୍ତା ଯିଏ ଅଛନ୍ତି ତ ତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁଣି ତ ପ୍ରଥମେ ତ ସେ ଆଣିଥିଲେ ଆପଣମାନଙ୍କୁ ଜଣାଥିବ କାରଣ ସେ କହିଥିଲେ କି ସିଏ ପବନ ଗୁପ୍ତାର ବୟସ ହୋଇନଥିଲା ସେତେବେଳେ ତାକୁ 17 ବର୍ଷ 3 ମାସ ହୋଇଥିଲା ତ ଏମିତି କିଛି ମିଛ ସାର୍ଟିଫିକେଟ୍ ମଧ୍ୟ ସିଏ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ତାଙ୍କ ଓକିଲ ବଟ୍ ଏଇଟା ଟୋଟାଲି ଖାରଜ କରାଯାଇଥିଲା ଆଉ ଏଥିପାଇଁ ସେ ଜାଲି ସାର୍ଟିଫିକେଟ୍ ଓକିଲ ଦେଇଥିଲେ ବୋଲି ତାଙ୍କୁ ଫାଇନ୍ ମଧ୍ୟ କରାଯାଇଥିଲା 25,000 ଟଙ୍କା ତ ପୁଣି ସେ ଆଜି ଆଉ ଏକ ପ୍ରକାର ଡ୍ରାମା ବାହାର କରିଛନ୍ତି ନିର୍ଭୟା ଦୋଷୀରେ ଯେଉଁ ମାତ୍ର ଜଣେ ହିଁ ସାକ୍ଷୀ ଥିଲେ ନିର୍ଭୟାଙ୍କ ସାଙ୍ଗ ଯିଏକି 2012 ମସିହାରେ ସମ୍ପୂର୍ଣ୍ଣ ପୋଲିସକୁ ସବୁ ତଥ୍ୟ ଦେଇଥିଲେ କାରଣ ସେଦିନ ରାତିରେ କ'ଣ ହୋଇଥିଲା ତାଙ୍କୁ ହିଁ ସବୁ ଜଣାଥିଲା ସିଏ ହିଁ ଅଙ୍ଗେ ନିଭେଇଥିଲେ ସବୁ ସାକ୍ଷୀ ପ୍ରମାଣକୁ ସାକ୍ଷ୍ୟ କରିସାରିଲା ପରେ ହିଁ ଏ 4 ଜଣଙ୍କୁ ଜେଲ୍ ପଠାଯାଇଥିଲା ତାଙ୍କରି କଥାରେ ହିଁ ଏ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା ତାଙ୍କରି କଥାକୁ ନେଇକି ବର୍ତ୍ତମାନ ପବନ ଗୁପ୍ତାଙ୍କର ବାପା ହୀରାଲାଲ ଯିଏ ସିଏ ଉଠାଇଛନ୍ତି ସଙ୍ଗୀନ ଅଭିଯୋଗ କହିଛନ୍ତି ଯେ ନିର୍ଭୟାଙ୍କ ସାଙ୍ଗ ଯିଏ ସେ ସମ୍ପୂର୍ଣ୍ଣ ଦୋଷୀ କାରଣ ସିଏ ଯେଉଁ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି ସେ ସମ୍ପୂର୍ଣ୍ଣ ପଇସା ନେଇକି ଇଣ୍ଟରଭ୍ୟୁ ଦେଇଛନ୍ତି ପଇସା ଦ୍ୱାରା ସେ ଏମିତି କାମ କରୁଛନ୍ତି ସେ କେବେ ବି ଠିକ୍ ତଥ୍ୟ ଦେଉନାହାନ୍ତି ତାଙ୍କୁ ପୁଣି ଅଣାଯାଉ ବୋଲି ସିଏ ସଙ୍ଗୀନ ଅଭିଯୋଗ କରିଛନ୍ତି ସୁପ୍ରିମକୋର୍ଟରେ ବଟ୍ ସୁପ୍ରିମକୋର୍ଟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲି ମନା କରିଦେଇଛନ୍ତି ସେ ଆଗରୁ ମଧ୍ୟ ଏହି ଅଭିଯୋଗ ଆଣିଥିଲେ ସୁପ୍ରିମକୋର୍ଟ ସେତେବେଳେ ବି ମନା କରିଥିଲେ ପୁଣି ଏବେ ସେହି ଅଭିଯୋଗ ଆଣୁଛନ୍ତି ଆଜି ବି ତାଙ୍କୁ ସୁପ୍ରିମକୋର୍ଟ ମନା କରିଦେଇଛି ନାହିଁ ଏଥିରେ କୌଣସି ଭ୍ୟାଲିଡ୍ ନାହିଁ ତ ନିର୍ଭୟାଙ୍କ ସାଙ୍ଗ ଯିଏ ସିଏ ଯାହା ବି ସାକ୍ଷୀ ଦେଇଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ତାଙ୍କ କଥା ଅନୁସାରେ ହିଁ ଫାଶୀ ଦିଆଯିବ ବୋଲି ସୁପ୍ରିମକୋର୍ଟ ଡିଟେଲ୍ସ ଜଣାଇ ଦେଇଛନ୍ତି ବଟ୍ ଏପଟେ କିନ୍ତୁ ଖେଳ ଖେଳୁଛନ୍ତି ସରକାର ତ ମୁକେଶ ସିଂ କରିଥିବା ଦାୟିତ୍ୱ ତ ସେଇଟା ଏପର୍ଯ୍ୟନ୍ତ ଶୁଣାଣି ଆଜି କଲେନି କାଲି ଯେଉଁଟା ମୁକେଶ ସିଂ କରିଥିଲା ସୁପ୍ରିମକୋର୍ଟରେ ବୟାନ ଦେଇଥିଲା ତ ସେଇଟାକୁ ଆଜି ଶୁଣାଣି ହେବାର ଥିଲା ତ ଆଜି ହିଁ ସୁପ୍ରିମକୋର୍ଟ ଦେଲେନି ମାନେ ଆଉ କେତେ ଦିନ ରହିଲା ଆଉ ତ ସବୁ 4 ଦିନ ରହିଲା କାଲି ହେଇଗଲେ ତ 3 ଦିନ ହୋଇଯିବ ତ ସମ୍ବିଧାନର ଯେଉଁ ନିୟମ ଅଛି ନିୟମ ଅନୁସାରେ ଗୋଟେ ଶୁଣାଣି ପାଇଁ 7 ଦିନ ଆମକୁ ସମୟ ଲାଗିଥାଏ ଫାଶୀ ଦେବା ପାଇଁ ଶୁଣାଣି ପରେ ବଟ୍ 7 ଦିନ ତ ଆଉ ନାହିଁ ଏଇଠୁ କ୍ଲିଅର୍ କଥା ହୋଇଯାଉଛି ଯେ ଫେବୃଆରୀ 1ରେ ହିଁ ଫାଶୀ ହେବ ନାହିଁ ତ ସରକାରଙ୍କର ଇଏ କେଉଁ କେଉଁ ପ୍ରକାର ନୂଆ ଚାଲ କିଛି ଜଣାପଡ଼ୁନି କି ୟା ଭିତରେ ପୁଣି ରାଜନୀତି ଚାଲିଛି ତାହା ବି ସମ୍ପୂର୍ଣ୍ଣ ଭାବରେ କୌଣସି ତଥ୍ୟ ଆସିପାରୁନି ତ ଦେଖାଯାଉ କ'ଣ ଏଇ 4 ଦିନ ଭିତରେ ହେଉଛି ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି ଯାହା ବି ନୂଆ ନ୍ୟୁଜ୍ ଆସିବ ସେତେ ପର୍ଯ୍ୟନ୍ତ ରହୁଛି ନମସ୍କାର।